गुपचुप खाइब बिक्री करियो ना खाइब राति 8 हेलानी आमे गुपचुप खिया सरिनी आज मते डिनर टा गुपचुप हबो गुपचुप खा राति हेलानी भात खाइबे डिनर करबानी ना गुपचुप खाइ सुआबा देखि पका जल्दी आनी छी हला हातटा पूरा ठंडा टिक मार चुड़ीरा का हाथ ब्लॉक हां अम्मा से पठि दिला के बुलेट खाली टिक टिक मारे ताको हाथ चूड़ी तमरे देखो आमे डिगटू आसी सम्मानी हरि बोल मो चैनल भवानी बेहरा को आपण मानक समस्त को स्वागत जनाऊँगी एवं मोर न्यू ब्लॉग तरफ भी आपण मानक समस्त को पुणी थे वेलकम करुच्ची मु भवानी बेहरा तो सांग मैंने आपण मैंने केमती अच्छा मुझे आगुरी कही आसूची एवं भी कहूँ आपण मैंने समस्ते भले रुहतु एवं आपण परिवार प्रत्येक सदस्य को प्रभु जगन्नाथ भले रखु खुशी रखु सुस्थ रखु तो मोर ड्यूटी सरी आमर जन स्टाफ कर आज मैरिज एनिवर्सरी से मत इनफर्म करते आज लंच पाखे हम तो से हठात भी जनइले किसी आरेंज माने प्रोग्राम करें कि कौन ने तो डिसाइड कली बर्तमान कौन गोटे मिठा नहीं जी देन पर आम गिफ्ट सरप्राइज रखीचु तो चलते देखा मिठा स्वीट से कौन कि स्वीट्स नाटा भूली गली आम पहुँची गली से मिठा बर्तमान कि मिठा नहीं आम स्टाफ को घर को जीव बर्तमान आम जाऊँ आमर से दीदी घर को तो चलतु जा मो सहित भी आपण मैंने आसतु जाकि पहुँची जा आम टिके पर पहुँचा अलमोस्ट आम आसीगलुनु अबिका आम पहुँची जीवु घरे तापर देखु आगक आगक कौन हो सब्सक्राइब आउ किसी कहबनी तुम किसी कहबनी तो ए मत भल लगे कह टिके कि कह ये छुआटा दर्शक बंधु मैंने ये छुआटा आम बहुत बढ़िया पिलाटा लाज करुच्ची टे कैमेरा सामने को आसवाई दे कहलु ना कह तू आणु ना किए भल होती तो केते जन खाइबे ये मंदिर गोड़ गोड़ जगन्नाथ मंदिर जो आम मठ साई जगन्नाथ मंदिर ना भात अन्न भोग आसी डाली आसी खीरी आसी खटा आसी बेसन तरकारी आसी आ झील सब खाईदेव सब खाइब तो टोटाल 1500 माने टोटाल केते जन खाई पारिबे मु तो माने 10 जन को कहली ऑर्डर देथि अच्छा अच्छा आउरी अधिक खाइबे एमती भल रोसे घरे झमेला अपेक्षा टंका 1000-1500 देदेव ना प्रसाद सब प्रसाद बेस्ट जाओ तुम दावर कविता तुम जगन्नाथ प्रसाद मगल मो मन बहुत खुशी पटी गला तुम तो गड़े देल डाली खाइबनी बोली ए झील तुम सब खाइब आज तुम न खाइले मुझे जीवन तुम घर सबुदिन रही तुम खाइबनी तो देह नहीं ओ ठंडा मांदा देखी
ତୋର ସାଙ୍ଗ ନା ଭଉଣୀ? କଟି ସେ କଟି ଦେଇଦେଲା ହେଲା। ତମେ ମନା କଲ ସେ ସାଙ୍ଗ ନାହିଁ ବୋଲି, ସେଥିପାଇଁ ସେ କଟି ଦେଇଦେଲା। ଖାଇବା ବର୍ତ୍ତମାନ ବଢ଼ା ଚାଲିଛି। ଆଉ ୟାର କିଛି ଡାଲି ବି ଦେନି, ଡାଲି ଖାଇବନି, ଭାତକୁ ପୁରା ଷ୍ଟାଇଲ୍ ଭାତକୁ ଥାପି ସାରିଲାଣି। ପନିରଟେ ନେଇ ପନିର ଖା, ପନିର ଖା ପୁରା ବୃଦ୍ଧି ହବ। ତୁ ପନିର ଖା, ମିଶେଇ କ'ଣ ଥାଳି ଆଉ ରଖୁନି ତଳକୁ। ଚାପୁଡ଼ି ଖାଇବୁ ତମର, ତମେ ନ ଖାଇବ ବୋଲି ମୁଁ ବି ଖାଇବିନି ମିଛଟାରେ। ଏସବୁ ଭିଡ଼ିଓ ସବୁ ପୋଷ୍ଟ ହବ ୟୁଟ୍ୟୁବରେ ହେଲା। ତାପରେ ଖଟା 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 ଟିକେ ଖା ଟିକେ ଖା ଟିକେ ଦିଦି ପାଖକୁ ଖାଇଦେବୁ ଆଉ। ହଉ ଆଉ ମୋର ପୁରା ପ୍ଲେଟ୍ ଫୁଲ୍ ହେଇଗଲାଣି। ଏମିତି ବୁଲେଇ ଦେବି। ତୋର ଦେଖ, ତୋର ପ୍ଲେଟ୍ ଖାଲି, ମୋ ପ୍ଲେଟ୍ ଫୁଲ୍। ଖାଲି ଫୁଲ୍ ଫୁଲ୍ ଫୁଲ୍, ତାର ବି ଖାଲି। ହଁ ଗଣ୍ଠି ଗୁଡ଼ା ଖୋଲିବା ଗୁଡ଼ା ଆଉ ଭୋକ ଲାଗୁଥିବ, ଗଣ୍ଠି ଖୋଲୁନଥିବ, କେମିତି ଲାଗିବ? ଷ୍ଟାର୍ଟ କର। ମୋର ପୁରା କମ୍ପ୍ଲିଟ୍, ମୋର କମ୍ପ୍ଲିଟ୍ ହେଲେ ମୁଁ ଷ୍ଟାର୍ଟ କରିବି। ଷ୍ଟାର୍ଟ କରିବା ବହୁତ ମନ କଲାଣି ଯେ କ'ଣ କରୁଛ ତମେ? ତମେ କ'ଣ କରୁଛ? ଥଣ୍ଡା ହେଇଯାଇଛି ଆମ ମାମାଟାକୁ। ଆଉ ଖାଇ ଚାଲ, ସରିଲା ତ? ବଢ଼ିଆ, ମାନେ କେତେ ଆଇଟମ୍ ଦେଇଛ। ତ ବର୍ତ୍ତମାନ ଆମେ ପ୍ରସାଦ ପାଇଗଲୁ। ଆଉ ପ୍ରସାଦ ପାଇସାରିଲା ପରେ ଆମେ ବର୍ତ୍ତମାନ ବାହାରି ଯିବୁ ଏଇଠୁ। ତ ବାହାରିବା ପୂର୍ବରୁ ମା କଟକ ଚଣ୍ଡୀଙ୍କର ବି ପ୍ରସାଦ ପୁଣି ଥରେ ପାଇଗଲୁ, ତାଙ୍କର ଭୋଗ। ଆଉ ଆପଣମାନେ ଜାଣିଥିବେ କଟକ ଚଣ୍ଡୀ କଟକର ପୁରା ଫେମସ୍। ତ ମା କଟକ ଚଣ୍ଡୀ କି ଜୟ। ତ ତାଙ୍କର ବି ପ୍ରସାଦ ପାଇଗଲୁ। ତାପରେ ଆମେ ବର୍ତ୍ତମାନ ବାହାରି ଯିବୁ। ଆଉ ଆପଣମାନେ ସାଙ୍ଗମାନେ କନେକ୍ଟେଡ଼ ରୁହନ୍ତୁ, ଆଗକୁ ଆହୁରି ସବୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଗୁପଚୁପ ଖାଇବ, ବିକ୍ରି କରିବ ନା ଖାଇବ? ରାତି 8ଟା ହେଲାଣି, ଆମେ ଗୁପଚୁପ ଖିଆ ଧରିବୁ। ଆଜି ବୋଧେ ଡିନରଟା ଗୁପଚୁପ ହବ। ତମେ ଆରାମରେ ବସିକି ଛେଚୁଛ ନା? ଗୁପଚୁପ ଖାଇବା। ରାତି ହେଲେ ବି ଭାତ ଖାଇବେ, ମାନେ ଡିନର କରିବାନି ନା, ଗୁପଚୁପ ଖାଇକି ଶୁଆ ହବ। ଦେଖିକି ପକା, ଜଲ୍ଦିରେ ଆଣିଛି ହେଲା। ହାତଟା ପୁରା ହଁ ଅମାବାସ୍ୟାରେ ପଠେଇଥିଲା। ତାଙ୍କ ହାତ ଉଡ଼ିଏ। ତମର ଭିଡ଼ିଓ କରିବି? ମୁଁ ଭିଡ଼ିଓ କରନି। ହଉ ଦିଅ ଦିଅ, ମୁଁ କରିବି। ଦିଅ ଇଏ କ'ଣ ମନଟା ଦେଲ? ଆଳୁରେ ଚକଟା ହେବ। ଆଳୁରେ କ'ଣ କରିବି କହିଲ? ଦିଦିକୁ ପଚାର କ'ଣ କ'ଣ ଦେବି ଦିଆହେବ। ଦିଦି କୁହ କ'ଣ କ'ଣ କରାହେବ? ଏଇଟା ଗୋଟେଇକି ମାଛ କମିନି। ହଁ ମୁଁ ତାହେଲେ ତମ ପାଖରେ ବସିବୁ। ମୁଁ ଏଇଟା ଗୋଟେଇକି ନେଲା ପରେ ମୋ ସକ୍ଷମ ନାହିଁ। ଖାଲି ଲୋକ କ'ଣ ଦେବ? ନାହିଁ ମାନେ ମୋ ହାତକୁ ଦେବ, ମୁଁ ସମ୍ଭାଳି ପାରିବି। ଆଳୁକୁ ପୁରା, ଆଳୁ ଜୀବନ ବର୍ତ୍ତମାନ ନିଆଉଛି। ହାତ ଧୋଇଯିବା। ହାତ କେତେ ହଉ ଏଇଟା ସେଇଟା ଆଳୁରେ କ'ଣ ପାମ୍ପଡ଼ ପକେଇବି? ଖାଲି ଆଳୁ ଏମିତି ଚକଟି ଦେବି। ମଟର ଦିଆ ହେବନି? କ'ଣ ଦିଆ? ତମେ କେତେ ଗୁପଚୁପ କରିନ ମୋତେ? ଏ ମୁଁ ତାହେଲେ କିଛି ଜାଣିନି, ଖାଲି ମସଲା ମସଲି ଆଉ ପଣସ ତରକାରୀ ବଢ଼ିଆ ରୋଷେଇ କରିବି। ମୋତେ କୌଣସି ଜିନିଷ ଦେଉନାହାନ୍ତି, ସେଲ୍ଫିସ୍ କୋଡ଼ିକାର। ଖାଲି ପଇସା ଦିଦି, ତୁଇ ମୋ ପଇସା ଏତେ କମ୍ ଆସିଲା, ଏ କ'ଣ ପାଇଁ? ଏଇଟା ମାନେ ଚଢ଼ କିନା ମୋ ପାଖକୁ ଯିବେ। ଏତେ କାହିଁ କଲ? ଏମିତି ଭାବରେ ପୁରା ଚକଟି ଦେବେ, ମୁଁ ଯେମିତି ଚକଟୁଛି। ତାପରେ ଗୁପଚୁପ ହେଇଯିବ। କୋଉମାନେ ପିଆଜ ଟିକେ ପକାଯିବ। ପିଆଜ ପକାବ। ଏଠି ପିଆଜ ପଡ଼ିବ? ଏଇଥିରେ ତ ପିଆଜ ପଡ଼ିବ। ଏଠି ଲୁଣ ପଡ଼ିବନି କି? ପକାଅ, ମୁଁ ଖାଲି ଚକଟିବି, ତମେ ଯିଏ ପକେଇବା କଥା ପକେଇ ଦିଅ। ମୁଁ ଜାଣିପାରିବି ନା, ଜାଣିପାରିବି ଏତେ ଗୋଟେ। ଏଇ କି ଗୀତ ଗାଉଛୁ କ'ଣ ଦିଅ? ଧନିଆ ପତ୍ର ହେଇଛି। ଏଇଠି ବସି ମୋତେ ଏଇଠି ଦେଇଦିଅ, ମୁଁ କରିଦେବି। ଗୁଲୁ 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 ନା ଗୁଲୁ? ହେ ଗୁଲୁ, ତମେ ପାମ୍ପଡ଼ ଖାଅ, ପାମ୍ପଡ଼ ଭଳି ହୁଅ।
ବୁଝିଲ ଚେୟାର ଭିତରେ ପଡ଼ିଥିବ ହଁ ବହୁତ ଦୌଡ଼ି ବସିବା ବସିଯା ବସିବା ପାଇଁ କୋଉଠି ହେଲେ ପଇସା ଦେବାକୁ ପଡ଼ୁଛି ଦିଦି ଏଇଠି ପକଉନ ମଟର ଏଇ ପାମ୍ପଡ଼ ଗୁଡ଼ା ପକଉନ ନାଇଁ ପାମ୍ପଡ଼ ପଡ଼ିବନି ତ ଆମର କହିଲ ପାମ୍ପଡ଼ ଆଳୁ ଖାଇବା ପାଇଁ ତମେ ରଖିଛ କହୁନ ମୁଁ ଖାଉନି ସେତେବେଳେ ହେଲେ ଏ ଆଉ କ'ଣ ଦେଉନ ଏଥିରେ ପିଆଜ ପଡ଼ିବ ମଟର ପଡ଼ିବ ତାପରେ ତେନ୍ତୁଳି ପାଣି ଟିକେ ଏଥିରେ ପଡ଼ିବ ପୁରା ପରଫେକ୍ଟ ଜାଣିଛ ନା କ'ଣ କ'ଣ ପଡ଼ିବ ବା କୁହା ସେଥିପାଇଁ କ'ଣ ଟିକେ କାଢ଼ିବା ପାଇଁ ପାଣି ପାଣି ନାହିଁ ତ ନାଇଁ ଆକୁ ଲୁଣ ପକାଉ ସେଥିରେ ନହେଲେ ସବୁ ପକେଇଦେ ଖଟା ଖଟା ପୁରା ହେଇଯିବ ଖାଇଦେଇ ହବ ଲାଷ୍ଟ ମଟର ପଡ଼ିଲା ଏ ବାଦାମ ଟିକେ ବାଜିବ ବାଦାମ ବୋଲେ ଆଉ ଟିକେ ଭଲ ଲାଗିବ ଗୁପଚୁପ୍ ରହୁନୁ ଅଣ୍ଡାଟା ଭାଙ୍ଗିଦେଲୁ ଗୁପଚୁପ୍ଟା ତାର ଅଣ୍ଡା ହେଇଗଲା ଗୁପଚୁପ୍ ଏଇଟା ହେଉଛି କ'ଣ ଏଇଟା କ'ଣ ଏଇରେ ଏଇଟା ପାମ୍ପଡ଼ ଆଳୁ ବି ସିଝା ହେଇଯାଇଛି ଆଉ ଟିକେ ସମୟ ପରେ ପ୍ରସ୍ତୁତି ହେବ ଗୁପଚୁପ୍ ଏଇଥିରେ ଆମେ ଛାଣିଦେଲୁ ବଢ଼ିଆ ଚୁଲି ଏ ପିଲାଟା ଦେଖୁନ ଖାଲି ଖାଇଲେ ସେ ଖାଲି ଗୁପଚୁପ୍ଟାକୁ ଖାଇ ଲାଗିଛି କ'ଣ କହୁନୁ କ'ଣ କହ ଖାଉ ତୁ ଅଭଦ୍ର ଦେଖିଲୁ ଏମିତି ହୁଅନ୍ତିନି ହେଲା ବର୍ତ୍ତମାନ ଚାଲିଛି ପ୍ରିପାରେସନ୍ ଅଲମୋଷ୍ଟ ଗୁପଚୁପ୍ ଆମର ପୁରା ଫାଇନାଲି ସରିଲା ଗୁପଚୁପ୍ ତିଆରି ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତି ହେଉଛନ୍ତି ଆଉ ଆମ ଦିଦିମାନେ ସବୁ ଲାଗିଯାଇଛନ୍ତି ଗୁପଚୁପ୍ ତିଆରି ଆମେ ଜଣ ଖାଲି ଖାଇବୁ କାମ କରିବୁନି ଅଳସୁଆ 2 ଜଣ ଯାକ ଖାଲି ଖାଇବା ପାଇଁ ରେଡ଼ି ହେଇକି ବସିଛୁ ଗୋଟେ କାଳିଆ ଥରେ ନେବୁ ଗୋରି ନା ନେଇ ଦେଖ ତୋ ସ୍କିନ୍ ମୋ ସ୍କିନ୍ କେତେ ସଫା ଦେଖାଯାଉଛି ଦେଖିଲୁ ତୁ ଏମିତି ମୁହଁଟା ଶୁଖେଇଲେ ବି ତୁ ଗୋରା ହେଇପାରିବୁନି ମୋ ଭଳି ତପସ୍ୟା କରିବାକୁ ପଡ଼ିବ ତପସ୍ୟା କାଳିଆ ବୁଆ ଚାଲ ଖାଇବା ହେଇଗଲେ ତ ଯେତେବେଳେ ଆମ୍ବ ଅଦା ଥିବ ଆମ୍ବ ଅଦାକୁ ଧନିଆ ପତ୍ର ନହେଲେ ପୋଦିନା ପତ୍ର ଛେଚିଦେବ କଞ୍ଚା ଲଙ୍କା କାଟି ମିଶାଇଦେବ କୋଉଥିରେ ପାଣିରେ ଖଟା କେମିତି ଆସିଲା ତେନ୍ତୁଳି ପାଇଁ ତେନ୍ତୁଳି ଆଉ ଜଲଦି ତେନ୍ତୁଳି ଦେବ ପକେଇ ଦେଖିଲୁ ତା ପକେଇର ଅଭ୍ୟାସ ଖାଉନାହାନ୍ତି ତମର ଆସିଥିଲା ମୁଁ ଖାଉନୁ ଲୋ କାଲିକି ଖାଇବ ସେ ସରିଗଲେ କାଲି ଆଣ୍ଟି ନଥିଲେ ତମମାନେ ଆଣିବ ଆଉ ଗୋଟେ କଥା କହିବ ସେଇଟା ଯୋଉ ପକେଟା ଆଣିବ ତାକୁ ଶୁଖେଇ ଦଉଥିବ ଶୁଖେଇ ମାନେ ଶୁଖେଇ ଦେବ ସେ ସପ୍ତାହ ହେଇ କରା ଖୁଲି ନଳ ବି ଦେଖିବ ରଖିଦେବ ତାକୁ ସେ ଯେଉଁ କଞ୍ଚାଲଙ୍କା କାଟିକି ପକେଇଲେ ମୁଁ ହାତରେ ଚପଡ଼ିଥିବ ହାତରେ ଜଳୁଛି ତଥାପି ମୁଁ କରିଦେଲି ସେଥିପାଇଁ କରୁନ ମୋତେ ଦେଇଦେଲ କାଲି ଦିଦି ନଥିବେ ପଳେଇବେ ତାଙ୍କ ଘରକୁ ଇଏ ଏଠି ରହିବେ ଆଉ ମୁଁ ଏଠି ରହିବି ଏଠି ରହିବେ
କହିଦେ ଟିକେ କହିଦେ ଲାଣ୍ଡୁ ସେ ଗୋଟେ ପିଲା ଏକା ଏକା ରହୁଛି କାହାକୁ ଦଉନି ସବୁଠୁ ଦୁଷ୍ଟ ପିଲା ଏଇ ତୋ ନିଜ ବୋଉ ତତେ କରା ଖୋଲ ତମର ବୋଧେ ତାଙ୍କର ଖାଇଦେ ମୋର ନା ତମର କଣ ଭାତ ଖାଇଦେଲା ମତେ କିନ୍ତୁ ଆଉ 11 ବାଜେ ଜଣା ପଡୁନି ତମେ ଖାଇଲି କେମିତି ଜାଣିଲ ଭୋକ ଲାଗିଲା ଉଠିଲି ଖାଇଲି मोबाइल की बस अरे यही घंटा के लिए बोलो यही घंटा के लिए बोलो चल यही घंटा सांग मैंने आम चैनल को लाइक सब्सक्राइब ସାଙ୍ଗମାନେ ଆମର ଚ୍ୟାନେଲ ଭବାନୀ ବେହେରା କୁ ଆପଣ ମାନେ ଲାଇକ୍ ଏବେ ଗୁପଚୁପ 9:30 ଖିଆ ସରିଲା ଭାତ ହବ ଡାଲି ଟିକେ ଭଜା ଦେବ ପୁଣି ରାତି 10:30 ଖିଆ ହବ ଆମେ ଖାଲି ଖାଇବୁ ତୁ ଖାଇ ଖାଇ ମରିବୁ ନା ନ ଖାଇକି ମରିବୁ ମୁଁ ଖାଇ ମରିବୁ ତମେ ଖାଇ ଖାଇ ମରିବ ଏଇ ତୁ ଅଲରେଡି ଖାଇବାର ଅଛି ମୁଁ ପାଠ ପଢି ବୋଲି ତୁ ମାଗି ମାଗି ମରିବୁ ପାଠ ପଢି ନେଲ୍ କଟର ମତେ କାଲି ମାଗୁଥିଲୁ ତାପରୁ ପେନ୍ ମାଗୁଥିଲୁ ତାପରୁ ଖାତା ମାଗୁଥିଲୁ ଖାଇବା ସରିଲା ସବୁ ସରିଗଲା ଖାଲି ସବୁ ଖାଲି ଆମେ କେହି ହେଲେ ଖାଦ୍ୟ ନଷ୍ଟ କରୁନାହାନ୍ତି ସରିଲା ଅଲରେଡି ସରିଲା ତାପରେ ଭୋକ ଲାଗିଲେ ଡିନର ହବ ଡିନର ପାଇଁ ବି ରେଡି ହେଇକି ଅଛି ଭାତ ରୁଟି ସବୁ ଅଛି ଖାଲି ଖାଇବା ପାଇଁ ପୁରା ରେଡି ଡିନର ଭୋକ ଲାଗିଲେ କି ହେବ ଡିନର ରେଡି ସରିଲା ସମସ୍ତେ ଚାଲିଛନ୍ତି ମୁଁ ଆସିଯିବୁ ପୁରା आंटी तो फील देखी मत हस लाଗୁଛି କୋଉ ସିରିଏଲ ଏଇ ଟମି ଏ ଟମି ତ ଗୁପଚୁପ ଖାଇଲୁ କେମିତି ହେଇଛି କହିଲୁ ବାବା କହିଲ କେମିତି ହେଇଛି ଟମି ଗୁପଚୁପ ଖାଇଲୁ କେମିତି ହେଇଛି ଲୋ ଧନୁ ଗୁଡୁ କେମିତି ହେଇଛି ଆମେ ପୁରା ବହୁତ ଖାଇଛୁ ଟମି हे देखो केमती गेलो होची देख दानटा गुल्लुटा गेलो होची टमी तो गुपचुप खाइला ना देखो ना कौन लो ओलो आउ से दिबी हो से आसिले से देखे सारानी जे मत एमती आउँ से गेलो कर दियो बिचारा बहुत आउँ से आउरी एमती घसी देवी आणु तते मोर टे पाऊ कर कहीदे टे आम चैनल को टे सब्सक्राइब कर कहीदे टे टमी लो देखे तो लांजटा देखो एमती बाड़े लगी आस टमी बिल्कुल आंटी मोबाइल को अन लाइट ता मुँह को पड़ जाए तार देख बैक साइड देखी खाली कौच मत आउँ देख मत बाड़े लगी कंटिन्यूअस बाड़े लगी आसला आस टमी टमी मैं टमी टलो मैं गेलु टलो ए टमी सेकेंड टमी कौन खाले कांदुले ना कौन खाले ये खाली बुली बुली पाठ पढ़ुछु तार पाठ को छुआटा तो आसीबनी ना गोटे दिन पचारे अम्ब्रेला स्पेलिंग कलु शिखाइल आसुनी तुम बही अच्छे यू पर अम्ब्रेला गोटे पाठ पचारे आसबनी खाता दिन सारा बोलूँ पाठुआ छुआ ना कि एक्चुअली बहुत भल पढ़े मुझे कहीदी आपने भावेनि बहुत बढ़िया पाठ पढ़े दुष्टामी बहुत भल पिला लुह कि भल पाठ पढ़े ना
ए श्री गुपचुप खाइलु केंदी लागुची कह भल लागुची ए पागल हो गला रे गुपचुप खाई गोटे पिला पागल हो गला मो मोबाइल पड़ी जाता जदी दे दम पैसा कहे कौन तार झगड़ा कर तू चियाडे हे गोटे चियाडे तार झगड़ा कर ब्लॉग को मुझे एंड करुँची आपण मैंने मो ब्लॉग देखूँ और मत सपोर्ट करूँ मु पुणी थे कही रखुच्छी आपण मानकर बिना सपोर्ट रे मु आगू जापरि आपण मानकर सपोर्ट निहाती दरकार तो आपण मैंने मत सपोर्ट करूँ ब्लॉग देखूँ और केमी होती मत कमेंट मध्यम जनातु जहाँफल मुझे जानीपरि कौन भी इम्प्रूवमेंट कौन करवा दरकार से भी जनातु आ मत सपोर्ट करूँ थैंक यू गुड नाइट टू ऑल लव यू।